ଭିତରେ ଭାରତ, ରାଜ୍ୟ ଭିତରେ ଓଡ଼ିଶା, ଭାଷା ଭିତରେ ଓଡ଼ିଆ, ଆଜ୍ଞା ସବୁଠୁ ବଢ଼ିଆ। ଆପଣମାନଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର, ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ୱିଶ୍ ୟୁ ଅଲ୍ ଅ ଭେରି ହାପି ଉତ୍କଳ ଦିବସ। ବନ୍ଦେ ଉତ୍କଳ ଜନନୀ। नमस्कार, जय जगन्नाथ। उत्कल दिवस हार्दिक शुभेच्छा एवं अभिनंदन। मु गर्वित जड़े ओडिया वंदे उत्कल जनता।